ମୁଁ ଟିକେ ଦେଶିଆ ଗୀତ ଗାଉଛି। ଦେଶୀ ଗୀତ ଗାଇବା ପାଇଁ ବଢିଆ ବଢିଆ ଦେଶୀ କଳାକାର ଆସେ। ଇଏ କାଲିଆ ସୁନାର ଦେଖୁନା ଗୌର ଶଙ୍କର ମାଝୀ ଏମଏଲ ର କାର୍ଡ ତୁ ନେଇକି ଯାଇଛୁ ରେ? ନା ନା ଲେଖା ହେଇଛି କାଳି କିଙ୍କର। ତୁ ଧରା ପଡିବ। କାଲି କିଙ୍କର କିଏ ଅଛ କି? କାଲି କିଙ୍କର ହଜିଯାଇଥିଲା। କଣ ହଜାଇଥିଲା? ଗୋଟା କର୍ଣ୍ଣମୂଳିଆ ଦେବି ଓଲଟିକି ପଡିବ। ଏଇଟା ତ ମୋ ନିଜର କାର୍ଡ ହଜାଇଥିଲା। ତାଙ୍କ କାର୍ଡ ତୁ କେମିତି ପାଇବୁ? ଏ ଭାଇ ତମର ନେଲ। ଏଡେ ଚୋର କେତେବେଳେ ଆପଣ ମାନେ ହୁସିଆର ଥାନ୍ତୁ ପ୍ୟାଣ୍ଟ ଖୋଲି ନେଇ ପଳେଇ ଆସିବେ। ତା ବେକରୁ କାର୍ଡ ନେଇ ପଳଉଛୁ। ଆଚ୍ଛା ଆପଣଙ୍କ କଥାରେ ଗୋଟା କଣ ପଡିଛି? ବେକାର କଥା ମଦ ପିଇଛୁ ନା ପାଟି ଗନ୍ଧୁ ଚାଡୁଛନ୍ତି। ସାର୍ ମୁଁ ପାଠ ପଢିଛି କୋଉ ଯାଏଁ ଜାଣିଛନ୍ତି? କୋଉ ଜାଣେ? ଡିସିଏମ। ଏତେ କୋର୍ସ ମୁଁ ଶୁଣିଛି। ଡିସିଏମ କଣ କି? ଡେଲି ସିଗାରେଟ ମାରେ। ଆଚ୍ଛା ଆଚ୍ଛା ଡିସିଏମ। ସାର୍ ମୁଁ ପ୍ରକୃତରେ ଏମ୍ପିଡି କରିଛି। ଏମ୍ପେଡ? ଆଜ୍ଞା ଏମ୍ପେଡ କରୁଛୁ? ଏମ୍ପେଡ କଣ ତାର ଫୁଲ ଫର୍ମ ରେ? ମାଲପିଆ ଡେଲି। ସାର୍ ସାର୍ ଏବେ ଆଉ ପିଉନି ମଣ୍ଡେଇ ପ୍ରୋଗ୍ରାମ ମୁଁ ସାର୍ ଜଣା ପଡିଲା। ଆଜ୍ଞା ସାର୍ ଆଜ୍ଞା। ତୁ ଏଠି ଯୋଉ ଆସିଛୁ ଆଜ୍ଞା ତୁ ସତ କଥା କହ, ଚୋରି ତୁ କେବେଠୁ ଆରମ୍ଭ କଲୁ? ଚୋରି ମୁଁ ପିଲାବେଳୁ। ପିଲାବେଳୁ ମାନେ? ମୁଁ ଯେତେବେଳେ ମୋ ମା ପେଟରେ ଥିଲି ମୋ ମା ଯାଇଥିଲା ପରିବା କିଣିବାକୁ। ହଁ ହଁ ସେବେଠୁ ମୋ ମା କଣ କଲା ନା ଦିଟା ପରିବା କିଣିକି ପକେଟରେ ରଖିଥିଲା। ତ ମୁଁ ସେତେବେଳେ ପେଟରେ ଥିଲି ସେ ପରିବାଟାକୁ ଯେତେବେଳେ ଖାଇଲା ମୋ ପେଟକୁ ଗଲା କି ନାହିଁ। ଆଚ୍ଛା। ମୁଁ ଜନ୍ମରୁ ଚୋରି କଲି। ହଁ ଜନ୍ମ ଚୋରି। ମାନେ ମା ପେଟରେ ଥାଇ ଚୋରି କରୁଛୁ? ଚୋର ଜନ୍ମରୁ ଚୋରି ହେଇପାରିବ, ପୋଲିସ କିନ୍ତୁ ଜନ୍ମରୁ ପୋଲିସ ହେଇପାରିବ। ପୋଲିସର ଫୁଲ କରିବୁ କହ ନା। ତୋର ଯଦି ଏତେ ଜ୍ଞାନ ଅଛି ମଣ୍ଡେଇ କଣ ପାଇଁ ହେଇଛି? ଏଠି ପ୍ରବଳ ମାଣ୍ଡୁ ଅଛନ୍ତି ମୋର। କାଣ୍ଡ ଜ୍ଞାନ ନାହିଁ କହିଲା ମୋର ପ୍ରବଳ ମାଣ୍ଡୁ ଅଛି ବୋଲି ମଣ୍ଡେଇ ମହୋତ୍ସବ। ଏଠିକି ଆସ ଭାବିକିରି କହ। ସାର୍ ମୋର ଭୁଲ ହେଇଯାଇଛି। ଗୋଟା ହଉଛି କି ମଣ୍ଡେଇ ମହୋତ୍ସବ କାହିଁକି? ଏଇ ଧନ ଆଙ୍ଗୁଠି ଦେଖେଇଲେ ବାହା ଗଳିଆ କଥା, ଏ ଟୋଟାଲ ବଡି ଟାକୁ ଗଳି ଦବାକୁ। ସାର୍ ମଣ୍ଡେଇ ମାନେ କଣ ଜାଣିଛନ୍ତି? ହଁ ମୁଁ ବି ଜାଣିନି। ମୁଁ ଯାହା ଜାଣିଛି ଏ କାର୍ଯ୍ୟକ୍ରମ ନା ଏଇଥିପାଇଁ ହେଇଛି ମଣ୍ଡେଇ, କାରଣ ଏଠି କାହାକୁ କେହି ଦିଅନ୍ତିନି ଭଣ୍ଡେଇ। ଆଚ୍ଛା ମୁଁ ତମକୁ ଦେବି ଟିକେ କୁଣ୍ଢେଇ। ବାଡେଇ ବାଡେଇକି ତୋତେ ପୁରା ଦେବି ରୁଣ୍ଡେଇ। କଣ୍ଢେଇ ତୁ ମୋ କଣ୍ଢେଇ। କଣ୍ଢେଇଲ କଣ୍ଢେଇ ତତେ ମୁଁ ଦେବି କୁଣ୍ଢେଇ। ତୁ ଯେବେ ହେବୁ ଭଲ ମୁଁ ତତେ କରିବି ଗେଲ। ତାପରେ ତୋ ପିଠିରେ ମାରିବି ତେଲ, ବାଡିରେ କରିବି ସଲ ସଲ। ଆଚ୍ଛା ମୁଁ ଖାଇବ ଆଳୁ ଆଳୁ ଠିକ ଶୀତ କରୁଛି ମୋର ଉପରେ ବୁଲୁଛୁ। ବାପା ଉପରୁ ପଳା ବେ ପଳା ଆହୁରି ଉପରକୁ ଆହୁରି ଉପରକୁ ଆହୁରି ଉପରକୁ। ମୋ ପକେଟରେ ପଇସା।